ହ୍ୟାଲୋ ଗାଇସ୍, ଆଜି ଆମେ ଚିକେନ୍ ରୋଷେଇ କରିବା। ପ୍ରଥମେ ଆମେ ତେଲ ଟିକେ ନେଇଯିବା। ତେଲ ପରେ ଆମେ ଟିକେ ଚିନି ଆଡ଼୍ କରିଦେବା, ଯେମିତି ଆମର ଟିକେ କଲର୍ ଆସିବ। ସେଥିରେ ଟିକେ ଶୁଖିଲା ଲଙ୍କା ଆଉ ପିଆଜ ଆଡ଼୍ କରିଦେବା। ପିଆଜଟା ଟିକେ ଆମେ ଭାଜି ନେବା 2ରୁ 3 ମିନିଟ୍ ଯାଏଁ। ତାକୁ ଭାଜି ନେଲା ପରେ ଦେନ୍ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ଟିକେ ପିଆଜଟା ଟିକେ ସିଝି ଆସିବ, ଦେନ୍ ତାକୁ ଟିକେ ଭାଜି ନେବା। ଭାଜି ନେଲା ପରେ, ଫ୍ଲେଭର୍ ଆସିଲା ପରେ, ଦେନ୍ ଆମେ ଟିକେ ରସୁଣ ପେଷ୍ଟ ନେଇଯିବା। ରସୁଣ ପେଷ୍ଟ ଟିକେ ଭାଜି ନେବା। ଭାଜି ନେଲା ପରେ ଟିକେ ଅଦା ପେଷ୍ଟ ନେଇଯିବା। ଅଦା ପେଷ୍ଟ ଆମେ ନେଇ ସାରିଲା ପରେ ସେଥିରେ ଟିକେ ଟମାଟୋ ଆମେ ଆଡ଼୍ କରିଦେବା। ତାକୁ ଟିକେ ଭାଜି ନେବା। ଭାଜି ନେଲା ପରେ, ଦେନ୍ ତାପରେ ଆମେ ସେଥିରେ ଆମର ଟିକେ ଭାଜି ନେଇ ସାରିଲା ପରେ, ଟିକେ ସିଝି ଆସିଲା ପରେ ମସଲାଟା, ଆମର ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆମେ ନେଇଯିବା। ଲଙ୍କା ଗୁଣ୍ଡ ନେଇ ସାରିଲା ପରେ ସେଥିରେ ଆମେ ଟିକେ କଲର୍ ଆସିବା ପାଇଁ ଆମେ ସେଥିରେ ଟିକେ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ପକାଇଦେବା। ଦେନ୍ ସେଥିରେ ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା, କରି ମସଲା ଆଡ଼୍ କରିବା। ସବୁ ମସଲା ଆଡ଼୍ କରିସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। ମସଲାଟା ସିଝିବା ପାଇଁ ଆମେ ସେଥିରେ ପାଣି ଟିକେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆମେ ତାକୁ 5ରୁ 10 ମିନିଟ୍ ଯାଏଁ ଘୋରେଇ ଦେବା। ଘୋରେଇ ସାରିଲା ପରେ ମସଲାଟା ସିଝି ଆସିଥିବ। ସିଝି ଆସିଥିଲା ପରେ ମସଲାଟାକୁ ଆମେ ଟିକେ କଷେଇ ନେବା। କଷେଇ ଦେଲା ପରେ ଆମେ ସେଥିରେ ଆଳୁ ଆଡ଼୍ କରିବା। ଆଳୁ ଆଡ଼୍ କରିସାରିଲା ପରେ ଆମେ ସେଥିରେ ଟିକେ କଷି ନେବା। ଆଳୁଟା ଟିକେ କଷି ନେଲା ପରେ ଆମେ ସେଥିରେ ଚିକେନ୍ ଆଡ଼୍ କରିବା। ଚିକେନ୍କୁ ଆଡ଼୍ କଲା ପରେ ଚିକେନ୍ ଆଳୁ ଆମେ ମିକ୍ସ କରିଦେଇ ଭଲରେ ତାକୁ କଷେଇ ନେବା। ଚୁଲି ବି ଦେଖନ୍ତୁ ଆମର ଭଲସେ ଜଳୁଛି। ଦେନ୍ ଆମେ ତାକୁ ଆଳୁ ଚିକେନ୍ କଷିବା ପାଇଁ ଆମେ 5-10 ମିନିଟ୍ ଯାଏଁ ଘୋରେଇ ଦେବା। ଘୋରେଇବା ପରେ ଚିକେନ୍ ଆମର କଷି ଆସିଲାଣି। ଦେନ୍ ଚିକେନ୍ କଷି ଆସିଲା ପରେ ତାକୁ ଆମେ ଭଲସେ ଟିକେ କଷେଇ ନେବା। କଷେଇ ନେଲା ପରେ, କିଛି ସମୟ ପରେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ଯେମିତିକି ଚିକେନରେ ଟିକେ ପାଣି ଆଡ଼୍ କଲେ ଆଳୁ ଚିକେନ୍ ଟିକେ ସିଝି ପାରିବ। ସିଝି ସାରିଲା ପରେ ଦେନ୍ ଆମେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଲେ ଆମର ଚିକେନ୍, 5ରୁ 10 ମିନିଟ୍ ତାକୁ ଘୋରେଇ ଦେବା। ଦେନ୍ ଆମର ଚିକେନ୍ ହେଇଗଲା ରେଡ଼ି। ଏବେ ଚିକେନ୍ ରେଡ଼ି। ଓକେ।